ଓଡ଼ିଶାର ଇତିହାସ କଳା ସାହିତ୍ୟ ସଂସ୍କୃତି ସହିତ ଓଡ଼ିଆ ଜାତିର ଉତ୍ଥାନ ଓ ପତନ ସହିତ ଶ୍ରୀଜଗନ୍ନାଥଙ୍କର ସମ୍ପର୍କ ଅତି ନିବିଡ଼। ଆଜି ବିଶ୍ୱର କୋଣ ଅନୁକୋଣେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଏହି ପବିତ୍ର ରଥଯାତ୍ରା ମହୋତ୍ସବକୁ ମହା ଆଡ଼ମ୍ବର ସହ ପାଳନ କରାଯାଉଛି। ସେହି ମଧ୍ୟରୁ ଆମ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଜରଡ଼ା ଗ୍ରାମର ପାର୍ଥସାରଥୀ ମନ୍ଦିର ଅନନ୍ୟ। ପର୍ବତ ପାଦଦେଶରେ ଅବସ୍ଥିତ ଜରଡ଼ା ଏବଂ ଆମ ରାଜ୍ୟରେ ଅନେକ ଜଗନ୍ନାଥ ମନ୍ଦିର ରହିଛି ଦେଉଁଠି। ପରମ୍ପରା ନୀତି ନିୟମ ସବୁଠୁ ଅଲଗା। ଯେଉଁଠାରୁ ଭଗବାନ ଜଗନ୍ନାଥ ଏବଂ ଭଗବାନ ସାରଥୀ ଗୋସାଇଙ୍କୁ ଏକତ୍ର ଗୁଣ୍ଡିଚା ମନ୍ଦିରକୁ ନିଆଯାଏ। ହଁ ଦର୍ଶବନ୍ଧୁ, ଚାଲନ୍ତୁ ଭଗବାନ ପାର୍ଥ ସାରଥୀ ଓ ଜରଡ଼ା ସମ୍ପର୍କରେ ଅଧିକ କିଛି ଜାଣିବା ପାଇଁ ଭିଡ଼ିଓରେ ଆଗକୁ ବଢ଼ିବା। ଆଜ୍ଞା, ଆମର ସାରଥୀ ଗୋସାଇ ଯାହା ଅଛନ୍ତି ପିଲାମାନଙ୍କର ଥଣ୍ଡ ଫୁଟୁନି ଚଣା ଫିଙ୍ଗିଲେ ଆମର ସାରଥୀ ଗୋସାଇ ଯାହା ମନାସିଲେ ଲୋକମାନେ ତାହା ଦିଅନ୍ତି। ସେଇ ସକାଶରେ ଲୋକ ଆକର୍ଷଣ ହେଇ ଏଇ ଯୋଉଟା ଧାମ ପାର୍ଥ ସାରଥୀଙ୍କ ଇଚ୍ଛୁକ ଅଛି ଶ୍ରଦ୍ଧାରେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ୍ ବିଶିଷ୍ଟ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହି ପବିତ୍ର ଶୁଭ ଅବସରରେ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ା ଗ୍ରାମକୁ। ଆମ ଗ୍ରାମରେ ଭଗବାନ ଜଗତନାଥ ଜଗନ୍ନାଥ ଏବଂ ଭଗବାନ ପାର୍ଥ ସାରଥୀଙ୍କର ଏହି ଭବ୍ୟ ରଥଯାତ୍ରା ମହା ଆୟୋଜନ କରାଯାଏ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଭଗବାନ ଜଗତନାଥ ଜଗନ୍ନାଥ ଏବଂ ଭଗବାନ ପାର୍ଥ ସାରଥୀଙ୍କର ଆମ ଗ୍ରାମରେ କେଉଁଭଳିଆ ଏହି ରଥଯାତ୍ରାକୁ ଆୟୋଜିତ କରାଯାଏ ତା'ର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ଏବଂ ଭଗବାନ ଜଗତନାଥ ଜଗନ୍ନାଥଙ୍କର ସେହି ପହଣ୍ଡିରୁ ଆରମ୍ଭ କରି ପାର୍ଥ ସାରଥୀଙ୍କର ମଧ୍ୟ ପହଣ୍ଡି ଆରମ୍ଭ କରି କେଉଁଭଳି ଭାବେ ରଥ ଟଣାଯାଏ ତା'ର ସମ୍ପୂର୍ଣ୍ଣ ଚିତ୍ର ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଭୟପୁର ଏଣ୍ଟ୍ରି କରିସାରିଛୁ। ଅଭୟପୁରଠୁ ଆମେ ଜରଡ଼ା ଯିବାକୁ ହେଲେ 1 କିଲୋମିଟର ଯିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠୁ ହିଁ ସବୁ ପ୍ରକାର ପାର୍କିଂର ବ୍ୟବସ୍ଥା କରାଯାଇଛି। ଯାହା କିଛି 4-wheeler ହଉ ସେ 3-wheeler ହଉ, ସବୁଯାକ ଗାଡ଼ି ଏଇଠୁ ହିଁ ଆମେ ରଖିପାରିବା, ଆଗକୁ ଯାଇପାରିବନି। ଯାହା ବାଇକ୍ ଯାଉଛି ଏବଂ ଲୋକମାନେ ପାର୍କିଂ କଲା ପରେ ଓହ୍ଲାଇକି ସମସ୍ତେ ନିଜେ ଚାଲି ଚାଲି ଯିବାକୁ ପଡ଼ିଥାଏ ଏଇଠୁ। ଆହୁରି 1 କିଲୋମିଟର ଦର୍ଶକ ବନ୍ଧୁ ଆମେ ଯିବାକୁ ପଡ଼ିବ ଭଗବାନ ପାର୍ଥ ସାରଥୀଙ୍କର ସେହି ପବିତ୍ର ସ୍ଥାନ ଜରଡ଼ାକୁ। ଲୋକମାନଙ୍କର ଦର୍ଶକ ବନ୍ଧୁ ଦେଖନ୍ତୁ, ସବୁ ତ ଯିବା ଆସିବା ଚାଲିଛି, ପୁରା ଗହଳ ମଧ୍ୟ ଚାଲିଛି। ଆମେ ମଧ୍ୟ ଆମ ଗାଡ଼ି ମଧ୍ୟ ଆଗକୁ ଚାଲିଛି। ଦର୍ଶକ ବନ୍ଧୁ ଆସିବା ପରେ ବର୍ତ୍ତମାନ ତ ବାଇକ୍ର ପାର୍କିଂ ସ୍ଥାନ ହେଉଛି ଆମର ଏଇ ସ୍କୁଲ ଯାହା ଅଛି। ବର୍ତ୍ତମାନ ଆମେ ଏଇ ଟିକେଟ୍ କାଟିବାକୁ ପଡ଼ିବ। ଫାଇନାଲି ଭଗବାନ ପାର୍ଥ ସାରଥୀଙ୍କର ସେଇ ପବିତ୍ର ସ୍ଥାନ ଜରଡ଼ାକୁ ଆମେ ଆସିଯାଇଛୁ। ଦର୍ଶକ ଦେଖନ୍ତୁ, ସେଠାରେ ତ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ଜରଡ଼ା 0 କିଲୋମିଟର ତୁମ୍ବା 9 କିଲୋମିଟର। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ବଢ଼ିବା। ବନ୍ଧୁ, ଏହା ହେଉଛି ମାଉସୀ ମା ମନ୍ଦିର, ଯେଉଁଥିରେ କି ଭଗବାନ ଜଗତନାଥ ଜଗନ୍ନାଥ ସେ ଯେଉଁ 9 ଦିନର ଯାତ୍ରା କରିବେ ସେ ଯାତ୍ରା ମଧ୍ୟରେ ଏଠାକୁ ପହଞ୍ଚିବେ ଏବଂ 9 ଦିନ ପରେ ପୁଣି ବାହୁଡ଼ା ଯାତ୍ରାରେ ବାହୁଡ଼ିବେ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ମାଉସୀ ମା ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ଦର୍ଶନ କରିବା। Thank you.
ମହାପ୍ରଭୁଙ୍କ ଲୀଳା ସର୍ବତ୍ର ବିଦ୍ୟମାନ, କିନ୍ତୁ ମହାପ୍ରଭୁଙ୍କ ସବୁଠୁ ବଡ଼ ଯାତ୍ରା ହେଉଛି ରଥଯାତ୍ରା। ଏହି ପବିତ୍ର ମହୋତ୍ସବରେ ଚତୁର୍ଦ୍ଧା ମୂର୍ତ୍ତି ଅର୍ଥାତ୍ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନଙ୍କ ସହିତ ରଥରେ ବିରାଜମାନ ହୋଇ 9 ଦିନ ପାଇଁ କର୍ମବେଦୀରୁ ଯଜ୍ଞବେଦୀକୁ ଯାତ୍ରା କରନ୍ତି। କିନ୍ତୁ ଆମ ଜଳଡ଼ାରେ ଭଗବାନଙ୍କର ଏହି ପବିତ୍ର ମହୋତ୍ସବକୁ ଅତି ନିଆରା ଢଙ୍ଗରେ ଆୟୋଜନ କରାଯାଏ। ଏଠି ଭଗବାନ ଜଗତରନାଥ ଜଗନ୍ନାଥ ଏବଂ ଭଗବାନ ସାରଥୀ ଗୋସାଇଙ୍କୁ ଏକତ୍ର ଗୁଣ୍ଡିଚା ମନ୍ଦିରକୁ ନିଆଯାଏ। ଏହି ପବିତ୍ର ଯାତ୍ରା ସମୟରେ ଦେଶର ବିଭିନ୍ନ କୋଣରୁ, ବିଶେଷ କରି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଇତ୍ୟାଦିରୁ ଭକ୍ତଙ୍କ ବିଶାଳ ସମାବେଶ ଅନୁଷ୍ଠିତ ହୁଏ। ଭଗବାନ ପାର୍ଥ ସାରଥୀଙ୍କ କୃପାରୁ ଆମ ଅଞ୍ଚଳରେ ବିଶ୍ୱାସ ରହିଛି ଯେ ଯେଉଁ ପିଲାମାନେ କଥା କହିପାରୁନଥିବେ ସେମାନେ ଭଗବାନଙ୍କ ନିକଟରେ ମାନସିକ କରି ଭଜା ଚଣା ଅର୍ପଣ କଲେ ଭଗବାନ ସେମାନଙ୍କର ମାନସିକ ପୂର୍ଣ୍ଣ କରିଥାନ୍ତି। କହିବାକୁ ଗଲେ ଭଗବାନ ପାର୍ଥ ସାରଥୀ ମହାଭାରତର ଦିନକୁ ମନେ ପକାଇ ଦିଅନ୍ତି, ଯେଉଁଠି କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା। ଆଉ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରେ ସାରଥୀ ଭୂମିକା ଗ୍ରହଣ କରିଥିଲେ। ସେହି ଦିନଠାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପାର୍ଥ ସାରଥୀ ଭାବରେ ଜାଣୁ।
दर्शक बंधु आपणक व्यस्त बहु समय मध्य जदि के समय पाती ताल आपणकर परिवार किंवा सांगसाथी सहित थरुटे भगवान जगन्नाथ और पाथ सारथी को दर्शन करी कृपा लाभ करने जरड़ा को निश्चय आसतु। आम देखिपु कहीं केत दर्शक बंधु प्रबल भक्त सु छुटी और भगवान जगतनाथ जगन्नाथ और पाथ सारथी भगवान रथ विराजमान कर रथ को आम गुंडीजा मंदिर अभिमुखे टाइम टाइम नहीं जाऊँ दर्शक बंधु से भव्य चित्र आम देखिपु। हाँ दर्शक बंधु आमर यही संस्कृति हूँ उत्कलीय संस्कृति आमर संस्कृति आम परंपरा सबुठ महान दर्शक बंधु कहींपर। हाँ दर्शक बंधु भगवान जगतनाथ जगन्नाथ दर्शन देवाई स्वयं रथरे विराजमान हमें दीर्घ नौ दिन गुंडीचा मंदिर अभिमुखे यात्रा करते। जय जगन्नाथ जोड़ा आज जोड़ा जय जगन्नाथ भगवान पवित्र पवित्र। हाँ प्रति वर्ष पूरा आज आम शारदी वर्ष जहाँ अच्छा पिला मानकर जदि तुम तुंड फुटुनि चणा फिंगे आमर शारदी वर्ष जहाँ मना सिले लोक मैंने दिखते से सकाशे लोक आकर्षण हो जो जोड़ा धाम पार्थ सारथी को इच्छुक अच्छी सर्दार अच्छा जय जगन्नाथ जय जगन्नाथ जगन्नाथ की आमर जेहेतुकी जगन्नाथ स्वामी पार्थ सारथी अच्छा तेणुक आम भलि अच्छा लोक जो मैंने आस पहुँचुं तेणुक आम एति अनुरोध विनती विनती अनुरोध से कह जय जगन्नाथ की आउ आपण जदि आम जरड़ा किंबा यही पखापाखी अंचल होता आमर यही वीडियो को
गोटे लाइक करने सहित भगवान पवित्र पीठ को आहरी अधिक परिचित करने वीडियो को शेयर करने को जमार भूल आभलिया जदि आम ग्रामांचल को नहीं आहरी वीडियो देखा चाहती ताहले आम चैनल को सब्सक्राइब करने सहित बेल आइकन को निश्चय दबा। दर्शक बंधु सेपटे प्रभु जगतरनाथ जगन्नाथ एवं भगवान पाथ सारथी विराजमान कर रथ को भक्त मैंने बहुत आनंदर सह टाणी नहीं आमर गुंडीचा मंदिर निकट में किसी समय पर पहुँचदे। हाँ दर्शक बंधु बर्तमान तो समय आसी वीडियो को एट रखा आम वीडियो आपको केमती लगेगा कमेंट मध्यम निश्चय कहे आम वीडियो जब आपको पसंद आसे आम चैनल को सब्सक्राइब करने सहित पाखे घंटी बटन दबे आप प्रियजन और सांगसाथी मान सहित सेयर करने को जमार भूल। हाँ दर्शक बंधु पुणी देखा आपण अंचल आउ गोटे नुआ वीडियो सहित से पर्यटन आमको विदाय दिंतु रोचु जय जगन्नाथ जय प्रभु पाथ सारथी वंदे उत्कल जननी।